ତ ସାଙ୍ଗମାନେ, ଆଜି ବି ବହୁତ ବଢ଼ିଆ ବଢ଼ିଆ ଟିପ୍ ନେଇ ଆସିଛି, ଯାହାକୁ ଦେଖିଲେ ଆପଣମାନେ ନିଶ୍ଚୟ ଖୁସି ହେଇଯିବେ ଆଉ ଏଇ ଟିପ୍ ଗୁଡ଼ାକ ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ କରିଦେବ। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଆମେ ଭାବୁଥିବା ଏଇ କାମଟା ଆମର କେମିତି ସହଜରେ ହେଇଯାଆନ୍ତା କି। ତ ଏଇଠି ମୁଁ ପ୍ରଥମ ଟିପ୍ ଆରମ୍ଭ କରିଦେଇଛି। ଗୋଟେ ପାଚିଲା କଦଳୀ ନେଇ ଆସିଛି। ଏମିତି ଛୋଟ କଦଳୀ ଥିଲା ବୋଲି ମୁଁ ଗୋଟେ ନେଇଯାଇଛି। ଯଦି ବଡ଼ କଦଳୀ ଥିବ, ଖଣ୍ଡେ ନେଇଯିବେ। ଯେତିକି କ୍ୱାଣ୍ଟିଟିର ତିଆରି କରିଥିବେ, ସେତିକି ନେବେ। କଦଳୀକୁ ଭଲ ଭାବରେ ଦେଖନ୍ତୁ, କଣ୍ଟା ଚାମଚରେ ଚକଡ଼ି ଦେଲି ଆଉ ଟିକେ ଭେସଲିନ୍ ତା ଦେହରେ ପକାଇଦେବା। ଏବେ ଅନୁରୋଧ ରହିଲା ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଭଲ ଭଲ ଟିପ୍ସ ସବୁ ମିସ୍ କରିଯିବେ। ବେଶୀ କରି ଭେସଲିନ୍ ଜମା ବି ପକାଇବାନି, ଅଳ୍ପ ଟିକେ ଭେସଲିନ୍ ଦେବା ଆଉ ଭଲ ଭାବରେ ତାକୁ ମିଶାଇ ଦେବା। ଏଥିରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମିଶାଇବା, ସେ ହେଲା କ୍ଷୀର। କଞ୍ଚା କ୍ଷୀର ଯଦି ଥିବ ନେବେ, ନାଇଁ ତ କ୍ଷୀର ଯଦି ଫୁଟିଥିବ, ଗୋଟେ ଫୁଟନା ଫୁଟିଥିବ ନେବେ, ଆଉ ବେଶୀ ସିଝିଲା କ୍ଷୀର ନେବେନି। କିନ୍ତୁ କଞ୍ଚା କ୍ଷୀର ହିଁ ଏଥିରେ ଦରକାର। 2 ଚାମଚ କ୍ଷୀର ଏଥିରେ ନେଲି। ଦେଖନ୍ତୁ, ମୁଁ ଯେତିକି କଦଳୀ ନେଇଥିଲି, ସେଥିରେ 2 ଚାମଚ କ୍ଷୀର ଦେଲି। ଆଉ ଭେସଲିନ୍ ଯେଉଁ ପକାଇଲି, ପୁରା ଗୋଟେ ଚିମୁଟା ଭେସଲିନ୍ ପକାଇଲି, ବେଶୀ ଜମା ଭେସଲିନ୍ ଦେବାନି। ତାକୁ ଭଲ ଭାବରେ ମିଶାଇ ଦେବା ଆଉ ଏଥିରେ ଟିକେ ନାକୁରୁ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଟିକେ ବଢ଼ିଆ ହେବ। ତାକୁ ଭଲ ଭାବରେ ଦେଖନ୍ତୁ ମିଶାଇ ଦେଲି। ଖରା ଦିନ ପାଇଁ ଏଇ ମିଶ୍ରଣଟି ବହୁତ ବଢ଼ିଆ ରହିବ ଆମ ସ୍କିନ୍ ପାଇଁ। ହାତ ଗୋଡ଼ ଲଗାନ୍ତୁ କିମ୍ବା ମୁହଁରେ ଲଗାନ୍ତୁ, ବହୁତ ବଢ଼ିଆ ରହିବ। କଦଳୀ ଆଉ କ୍ଷୀର ଯେଉଁ ସ୍କିନ୍କୁ ଗୋରା କରିବ ଆଉ ଭେସଲିନ୍ ଦିଆହେଇଛି ଚିକଣ କରିବ। ଆଉ ସବୁଦିନ ଯଦି ଏମିତି ଟିକେ ଟିକେ ଲଗେଇବେ, ଦେଖିବେ ମୁହଁରେ ଯେତେ ଦାଗ ଥିବ ସବୁ କମିଯିବ। ଖାଲି ଏମିତି ଲଗେଇଦେବେ ଆଉ ସାଙ୍ଗେ ସାଙ୍ଗେ ଧୋଇଦେବେ, ସେମିତି ହେବନି। ତାକୁ ଲଗେଇ ସାରିବେ, କିଛି ସମୟ ପର୍ଯ୍ୟନ୍ତ ରଖିବେ। ହାତ ହଉ, ଗୋଡ଼ ପାଦ ହଉ କିମ୍ବା ମୁହଁ ହଉ, ସବୁଠି ୟାକୁ ଲଗେଇ ପାରିବା ଆଉ ଆମ ସ୍କିନ୍କୁ ଚିକଣ କରିବା। ଆଉ ଆମ ଲେଡ଼ିଜ୍ ମାନଙ୍କୁ ସବୁବେଳେ ଘର କାମ କରିବାକୁ ପଡ଼େ, ସେଥିପାଇଁ ଆଗ ହାତକୁ କେୟାର ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲଗେଇଦେଲି, କିଛି ସମୟ ପରେ କେମିତି ସୁନ୍ଦର ଦେଖାଯାଉଛି। ସବୁଦିନ ଏମିତି ଲଗେଇବେ, ଦେଖିବେ ହାତ ଗୋଡ଼ ହଉ, ମୁହଁ ହଉ, ଚିକଣ ହେଇଯିବ। ଏବେ ଯିବା ନେକ୍ସଟ ଟିପ୍କୁ। ବହୁତ ବଢ଼ିଆ ଟିପ୍ଟେ ଇଏ ସାଙ୍ଗମାନେ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ମୁଁ ଘରକୁ ଛତୁ ଆଣିଛି ଆଉ ଏ ଛତୁ କେମିତି ଲାଲ ଲାଲ ହେଇଯାଇଛି। ଏଇଟା ହେଉଛି ପାଳ ଛତୁ। ବେଳେବେଳେ କ'ଣ ହୁଏ ନା, ସେ ଚାଷୀ ଛତୁକୁ ଦେଇଦିଅନ୍ତି, ରହିଥିବା ଛତୁଟା ଦେଇଦିଅନ୍ତି, ମାନେ ବାସି ଛତୁ, ମାନେ ଆର ଦିନର ଛତୁଟା ସେମାନେ ରଖିଥିବେ, ଦେଇଦିଅନ୍ତି। ତ ଆମେ ତାକୁ କେମିତି ଜାଣିବା ଏଇଟା ବାସି ଛତୁ ବୋଲି? ଦେଖନ୍ତୁ, ଏଇ ଛତୁ ଗୁଡ଼ାକ ଯଦି ଦେଖାହେଉଥିବ, ପୁରା ଲାଲ ଲାଲ ଦେଖାହେଉଥିବ, ଆମେ ଜାଣିବା ଏଇଟା ପୁରା ବାସି ଛତୁ। ଯଦି ଟିକେ ଧଳା ଧଳା ଦେଖାହେଉଥିବ, ଆମେ ଜାଣିବା ଭଲ। ଏଇଟା ଧଳା ଦେଖାହେଉଛି, ହେଲେ ଦେଖନ୍ତୁ ଏଥିରେ କେମିତି ଡିମ ଡିମ ଭଳିଆ କେମିତି ପୋକ ଗୁଡ଼ାକ ହେଇଯାଇଛନ୍ତି। ଯେତେବେଳେ ଆମେ ଛତୁ ଆଣୁଛେ, ଆମେ ନିଶ୍ଚୟ ଏମିତି ଦେଖିବା, ଭଲ ଭାବରେ ପୁରା ନିରୀକ୍ଷିକି ଦେଖିବା। ଦେଖନ୍ତୁ, ଏଥିରେ ଟିକେ ଟିକେ କିନା ପୋକ ହେଇଯାଇଛନ୍ତି। ଆମେ ଏଇଟା ଜାଣିବା ନିଶ୍ଚୟ ଏଇଟା ବାସି ଛତୁ। ତ ଏଇ ଛତୁ ଯଦି ଆମେ ଡାଇରେକ୍ଟ ଖାଇବା, ଆମର ଦେହ ଖରାପ ହେବ। ତ ସେଥିପାଇଁ ଆମେ ଆକୁ କି ଉପାୟ କରିବା? ଆଉ ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ଛୋଟ ଛୋଟ ଦେଖାଯାଉଛି। ସେ ପୁରା ଆଖିକୁ ଦେଖାଯିବନି, ଖାଲି ଆଖିକୁ ଜମା ବି ଦେଖା ହେବନି। ତ ଏମିତି ଆଗ କ'ଣ କରିବା? ସବୁତକ ଛତୁ ଏମିତି ହାତରେ ଝାଡ଼ିଦେବା କିମ୍ବା ତଳେ ଟିକେ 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 ଆସ୍ତେ ଆସ୍ତେ ବାଡ଼େଇକି ଏମିତି ଝାଡ଼ିଦେବା। ଯଦି ଛୋଟ ଛୋଟ ଥିବ, ଗଳି ପଡ଼ିବ। ତାପରେ ଆମେ କ'ଣ କରିବା? ଏ ନାଡ଼ ଗୁଡ଼ାକୁ ବି ଏମିତି ଝାଡ଼ିଦେବା, ଭଲ ଭାବରେ ଝାଡ଼ିଦେବା। ଆଉ ଏ ନାଡ଼ ଗୁଡ଼ାକ ଜଣେ ଜଣେ ଖାଆନ୍ତିନି, ଫୋପାଡ଼ି ଦିଅନ୍ତି। କିନ୍ତୁ ନାଡ଼କୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି କାଟିକି ନିଶ୍ଚୟ ଖାଇବେ, ଜମା ବି ଫୋପାଡ଼ିବେନି। ତାପରେ ଆମେ କ'ଣ କରିବା? ଛତୁ ତ ଇଏ ଜଣାପଡ଼ୁଛି ନିଶ୍ଚୟ ଏଇଟା ବାସି ଛତୁ। ତ ଆମେ ତାକୁ କ'ଣ କରିବା? ଏମିତି ପାଣି ପକାଇକି ଆଗ ଭଲ ଭାବରେ ଟିକେ ଧୋଇଦେବା। ବେଶୀ ହାତରେ ଚକଟି ଦେବେନି ତ, ସେ ମିଶିଯିବ, ମାନେ ଛତୁ ଗୁଡ଼ାକ ମିଳେଇ ଯିବ। ତାପରେ ଏମିତି ସାଙ୍ଗେ ସାଙ୍ଗେ ଟିକେ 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 ଏମିତି ହଲେଇ ଦେବା, ପାଣି ଦେହରେ ଖାଲି ହାଲକା କରି ହଲେଇ ଦେବା। ହଲେଇ ଦେଇକି ଦେଖନ୍ତୁ, ଛତୁକୁ ମୁଁ ବାହାର କରିଦେଲି, କେତେ ଲାଲ ପାଣି ବାହାରୁଛି। ଆଉ ଆକୁ ବାହାର କରିଦେବା। ପୁଣି ଆକୁ କ'ଣ କରିବା? ଗରମ ପାଣି ଆଣିକିରି ପକାଇଦେବା। ଏଇଟା କାରଣ ଗରମ ପାଣି ପକାଇବା କଥା ନୁହଁ, କିନ୍ତୁ ଏଇଟା ଯେଉଁ ଛତୁଟା ବାସି ଛତୁ, ତ ସେଥିପାଇଁ ଆମେ କ'ଣ କରିବା? ଏମିତି ଗରମ ପାଣି ପକାଇଦେବା। ଯେତେ ସବୁ ଜୀବାଣୁ ଥିବେ ଏଥିରେ, ସବୁ ମରିଯିବେ। ତାପରେ ଆକୁ ଏମିତି ଛାଣିଦେବା। ଦେଖନ୍ତୁ, ଗରମ ପାଣି ପକାଇଲି। ଆଗ ଥରେ ଧୋଇଲି ସାଦା ପାଣିରେ, ତାପରେ ଆକୁ ଗରମ ପାଣି କରିକି ଦେଖନ୍ତୁ ଛାଣିଦେଲି। ଯଦି କଢ଼ ଛତୁ ତ ହେଇଥିବ, ସେଥିରେ କିଛି ଏମିତି କରିବା ଦରକାର ନାହିଁ। ଯଦି ଏମିତି ଫୁଟିଲା ଛତୁ ଆସୁଥାଏ, ତ ଏମିତି ନିଶ୍ଚୟ କରନ୍ତୁ। ନହେଲେ ଦେହ ପାଇଁ ବହୁତ କ୍ଷତିକାରକ ହେଇଯିବ। ତ ଏଠି ଦେଖନ୍ତୁ, ତାପରେ ଭଲ ପାଣି ଆଣିଲି, ସାଧା ପାଣି। ତାପରେ ସେଥିରେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ତାପରେ ସେଇ ଛତୁକୁ ପକାଇଦେବା, ପୁଣି 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ବୁଡ଼େଇଦେବା। ତାପରେ ସେ ଛତୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରହିସାରିବ, ତାକୁ ପୁଣି ଛାଣିକି ଚିପୁଡ଼ିକି ଆପଣ ଭାଜିବେ କି ରାନ୍ଧିବେ, ଯାହା କରୁଛନ୍ତି କରିବେ। ମୁଁ ଏବେ ୟାକୁ ନେବି, ଚିପୁଡ଼ିକି ଭାଜିବି। ତ ଏବେ ଯିବା ଆମେ ପୁଣି ନେକ୍ସଟ ଟିପ୍କୁ। ନେକ୍ସଟରେ ବହୁତ ବଢ଼ିଆ ଟିପ୍ଟେ ଏଇଟା ସାଙ୍ଗମାନେ, ଆପଣମାନେ ଖାଲି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ କାମରେ ଆସିବ। ଯେତେବେଳେ ଆମେ ଆଣୁଛେ ପହଁରା ତ କିଣିକି ଡାଇରେକ୍ଟ ଆଣୁଛେ, ଯେତେବେଳେ ଏମିତି ପିଞ୍ଛ ଆଣୁଛେ କିମ୍ବା ଘରେ ଯଦି ପିଞ୍ଛ ଅଛି, ସମସ୍ତଙ୍କୁ ବାନ୍ଧି ଆସେନି। ଆଉ ଦେଖନ୍ତୁ, ଏଠି ବୋତଲଟି କାଟିଲି, ବୋତଲର ମୁହଁ ପଟଟା କେଉଁ କାମରେ ମୁଁ ଲଗାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ବୋତଲର ମଝି ପାର୍ଟଟା ପିଞ୍ଛ ଭିତରେ ଲଗେଇଲି। ଦେଖନ୍ତୁ, ଯେମିତି ଆମେ ରସିରେ ବାନ୍ଧନ୍ତି। ତ ରସି ଆମକୁ ଏଠି ଦରକାର ନାହିଁ, ବୋତଲ ହିଁ ଦରକାର। ଏଇଠି ତ ମଝି ପାର୍ଟଟା ଲଗେଇଲେ, କିନ୍ତୁ ମୁହଁଟି ଆମେ କେଉଁଠି ଲଗେଇବା? ତ ସେଥିପାଇଁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ଆଉ ଏଇ ଯେଉଁ ବୋତଲଟା ପିଞ୍ଛ ଦେହରେ ଲାଗିଛି ତାକୁ ଟିକେ ଟିକେ ଏମିତି ନିଆଁରେ ଦେଖେଇକି ବୁଲେଇ ଦେଲେ, ବୁଲେଇ ଦେଲେ, ତାପରେ ହାତରେ ଏମିତି କପଡ଼ା ଦେଇକି ଚାପିଦେବେ, ସେ ବଢ଼ିଆ ଭାବରେ ଟାଇଟ୍ ହେଇଯିବ। ତାପରେ ଏଥିରେ ଗୋଟେ ମୁନିଆ ଭଳିଆ, ଗୋଜିଆ ଭଳିଆ ଦବା ବାଡ଼ି। ଯଦି ବାଡ଼ି ପହଁରା କରୁଛନ୍ତି ଟିକେ ବଡ଼ କରିକି ଦେବେ, ଯଦି ଠିଆ ହେଇକିରି ଓଳେଇବେ, ଆଉ ନହେଲେ ନାହିଁ ଛୋଟ କରି ଦେଲେ ବି ଚଳିବ। ଆପଣ ଯେତିକି ସାଇଜ୍ର ବାଡ଼ି ଦେବେ, ଦେବା କଥା ଦେବେ ସେଥିରେ। ତାପରେ ସେଇ ବାଡ଼ିକୁ ଆମେ ଏମିତି ତଳେ ବାଡ଼େଇ ଦେବା 2-4 ଥର, ଯାହାଫଳରେ କି ସେ ଭଲ ଭାବରେ ଟାଇଟ୍ ହେଇଯିବ, ଭିତରକୁ ପଶିଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମକୁ ବୋତଲର ମୁହଁଟି ଏଇଠି ହିଁ ଦରକାର ଅଛି। ଦେଖନ୍ତୁ, ଆଉ ଗୋଟେ ବୋତଲର ମୁହଁଟି ନେଇ ଆସିଲି, ଏମିତି ପୁରେଇ ଦେବା। ସେଇ ଯେଉଁ ବାଡ଼ିଟା ଆମେ ଦେଇଛେ ପହଁରାରେ, ତାର ମୁନିଆ ଅଂଶଟା ଅଛି ଭିତରକୁ, ସେଇଠି ଆମେ ଲଗେଇବା। ଏ ବୋତଲଟି ଦେଲା ଫଳରେ କ'ଣ ହେବ ନା, ପହଁରାଟି ଫର୍ଚା ହେଇକି ରହିବ, ଆମକୁ ଓଳେଇବାକୁ ସୁବିଧା ହେବ। ପହଁରାଟା ଯଦି ଜାକି ହେଇକି ରହିଯିବ, ଆମକୁ ଓଳେଇବାକୁ ସୁବିଧା ହେବନି। ତ ସେଥିପାଇଁ ଏମିତି ବୋତଲ ଦେବା। ଏଇ ନେଳି ବୋତଲଟା ଦେଖନ୍ତୁ, ତାର ଉପର ମୁଣ୍ଡଟା ଥିଲା, ମୁଁ ନ ଦେଇକି ଗୋଟେ ଧଳାର ବୋତଲର ଉପର ମୁହଁଟା ଥିଲା, ମୁଁ ସେଥିରେ ଦେଇଦେଇଛି। ମୁଁ ଏଇଠି ବଡ଼ ବାଡ଼ିଟା ଲଗେଇ ଦେଇଛି, ଛିଡ଼ା ହେଇକିରି ଓଳଉଛି। ବଢ଼ିଆ ଭାବରେ ସବୁତକ ଓଳେଇ ହେଇଯାଉଛି। ଆପଣ ଯେତିକି ସାଇଜ୍ର ବାଡ଼ି ଲଗେଇବାକୁ ଚାହୁଁଥିବେ ବି ଲଗେଇ ପାରିବେ। ବୋତଲର ମୁହଁଟା ଯେତେବେଳେ ଦେବେ, ଭଲ ଭାବରେ ଟାଇଟ୍ କରିକି ଦେବେ। ପୁରା ମାଡ଼ିକିରି ଚାପିକିରି ଦେଇଦେଲେ ସେ ଟିକେ କିଛି ସମୟ ପର୍ଯ୍ୟନ୍ତ ରହିବ, ନହେଲେ ସେ ବାହାରିଯିବ। ଘର ଯେଉଁ ଉପର ଗୁଡ଼ାକ ଅନ୍ଧୁ ବି ଝାଡ଼ି ପାରିବେ ଏଥିରେ, କାରଣ ବଡ଼ ବାଡ଼ି ଲାଗିଛି। ତଳ ବି ଓଳେଇ ପାରିବେ। ଦେଖନ୍ତୁ କେତେ ଅନ୍ଧୁ ମୁଁ ଝାଡ଼ିଲି ଉପରୁ। ଯାହାଙ୍କ ପାଖରେ ପିଞ୍ଛ ଅଛି, ସେମାନେ ଚାହୁଁଥିବେ ପହଁରା ବାନ୍ଧିବାକୁ, ବାନ୍ଧି ପାରୁନଥିବେ, ତାଙ୍କ ପାଇଁ ଏ ଟିପ୍ଟି ବହୁତ ବଢ଼ିଆ ରହିବ, ସୁବିଧାରେ ବାନ୍ଧି ପାରିବେ ପହଁରା। ଆଉ ଯଦି ଆପଣ ଅଳ୍ପ ପିଞ୍ଛ ନେଇଥିବେ ତାହେଲେ ଛୋଟ ବୋତଲ ନେବେ, ଯଦି ବହୁତ ପିଞ୍ଛ ନେଇଥିବେ ତାହେଲେ ବଡ଼ ବୋତଲ ନେବେ। ନହେଲେ ସେ ସାଇଜ୍ରେ ବାନ୍ଧି ହେବନି, ଟାଇଟ୍ ହେବନି, ସେ ଢିଲା ହେବ, ଏତେ ସହଜ ହେବନି। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ମାଡ଼ି ଦେଉଛି ସେଇଟାକୁ। ପୁଣି ବୋତଲ ମୁହଁଟା ଯେଉଁ ଦିଆହେଇଛି ସେଥିରେ ହାତରେ ମାଡ଼ି ଦେଉଛି। ଯଦି ଆପଣ ଚାହିଁବେ, ଗୋଟେ ତାର କିମ୍ବା ରସି ସେଇ ଯେଉଁ ବାଡ଼ିଟା ଲାଗିଛି, ଏଇ ବାଡ଼ି ଆଉ ବୋତଲ ମୁହଁକୁ ବାନ୍ଧିଦେଲେ ଭଲ ଭାବରେ କସ୍ କରିକି ସେ ରହିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।